ମୋଦିଙ୍କ ସଫଳ ଟିକାକୁଟ ନୀତି ଏବେ ଚୀନକୁ କରିଛି ହତାଶ। କୋଭିଡ୍ ଟିକା ବିକିବା ପାଇଁ ହଟହଟ ହେଉଛି ଚୀନ। ଭାରତର ଫଳପ୍ରଦ ଟିକା ଆଗରେ ବିଫଳ ପ୍ରମାଣିତ ହୋଇଛି ଚାଇନିଜ୍ ଟିକା। ଏସୀୟ ପଡ଼ୋଶୀ ଦେଶଗୁଡ଼ିକ ଚାଇନିଜ୍ ଟିକା ପାଇଁ ମନା କରିବାରୁ ଭାରତକୁ ଦୋଷ ଦେଉଛି ଚୀନ। ପ୍ରାୟ 100ଟି ଦେଶ ଭାରତକୁ ଟିକା ପାଇଁ କରିସାରିଲେଣି ଅନୁରୋଧ। ମୋଦିଙ୍କ ସୁଚିନ୍ତିତ ଟିକା କୂଟନୀତି ଆଗରେ ହାର ମାନିଛି ଜିନପିଙ୍ଗଙ୍କ ଟିକା କୂଟନୀତି। ଉହାନ୍ ୱେଟ୍ ମାର୍କେଟ୍ କିମ୍ବା ଭାଇରୋଲୋଜି ଲ୍ୟାବ୍ରେ କରୋନା ଭୂତାଣୁ ସୃଷ୍ଟି ହୋଇ ସାରା ବିଶ୍ୱର ଯେଉଁ କ୍ଷତି କରିଛି ସେଥିପାଇଁ ଚୀନକୁ ଦୋଷ ଦେଉଛି ବିଶ୍ୱ ସମୁଦାୟ। ତେବେ ନିଜ ଇମେଜ୍ ସଜାଡ଼ିବା ପାଇଁ କୋଭିଡ୍ ଟିକାକୁ ମାଧ୍ୟମ କରିଥିଲା ଚୀନ। ବିଭିନ୍ନ ଏସୀୟ ଦେଶ ସମେତ ବିଶ୍ୱର ବିଶ୍ୱାସ ଜିତିବାକୁ ଉଦ୍ୟମ କରିଥିବା ଚୀନର କୂଟନୀତି କିନ୍ତୁ ଏବେ ବିଫଳ ହେବାରେ ଲାଗିଛି। ପଡ଼ୋଶୀ ଦେଶଗୁଡ଼ିକ ଚାଇନିଜ୍ କମ୍ପାନୀ ପ୍ରସ୍ତୁତ ଟିକା କିଣିବା ପାଇଁ ମନା କରିଦେବା ପରେ ଚୀନର ଶେଷ ଆଶା ଥିଲା ବାଂଲାଦେଶ। ତେବେ ବାଂଲାଦେଶ ମଧ୍ୟ ଶେଷରେ ଚାଇନିଜ୍ ଟିକା ପାଇଁ ମନା କରି ଭାରତୀୟ ଟିକା ଗ୍ରହଣ କରିବାରୁ ଚୀନ ଏବେ ଅପମାନିତ ମନେ କରି ସିଧାସଳଖ ଭାରତ ଓ ମୋଦିଙ୍କୁ ଦୋଷ ଦେବାରେ ଲାଗିଛି। ଚୀନ ସରକାରଙ୍କ ମୁଖପାତ୍ର ଗ୍ଲୋବାଲ୍ ଟାଇମ୍ସ ଜାନୁଆରୀ 26 ତାରିଖ ଦିନ ଏକ ଲେଖା ପ୍ରକାଶ କରିଛି ଯେଉଁଥିରେ ବାଂଲାଦେଶ ଚୀନ ବୁଦ୍ଧିରେ ନ ଚାଲିବା ଯୋଗୁଁ ଭାରତକୁ ଦୋଷ ଦିଆଯାଇଛି। ସୂଚନା ଅନୁସାରେ କରୋନା ଭାକ୍ ଟିକା ପ୍ରସ୍ତୁତ କରୁଥିବା ଚୀନର ସିନୋଭାକ୍ କମ୍ପାନୀ ଟିକାର କ୍ଲିନିକାଲ ଟ୍ରାଏଲ ପାଇଁ ବାଂଲାଦେଶକୁ ସହଯୋଗୀ ଭାବରେ ନେବାକୁ ପ୍ରସ୍ତାବ ଦେଇଥିଲା। ତେବେ ଏଥିପାଇଁ ବାଂଲାଦେଶକୁ ଅର୍ଥନିବେଶ କରିବାକୁ ଚାପ ପ୍ରୟୋଗ କରିଥିଲା ବେଜିଂ। ଅର୍ଥ ଖର୍ଚ୍ଚ କରିଥିଲେ ତା ବଦଳରେ ବାଂଲାଦେଶକୁ ମିଳିଥାନ୍ତା ସେହି ମୂଲ୍ୟର ଟିକା। ମାତ୍ର ସିନୋଭାକ୍ର ଟିକା ସେପରି ଫଳପ୍ରଦ ନୁହେଁ ବୋଲି ଜଣାପଡ଼ିବା ପରେ ବାଂଲାଦେଶ ସେହି ପ୍ରସ୍ତାବକୁ ଗ୍ରହଣ ନକରି ଚୀନର ପଞ୍ଜାରୁ ମୁକୁଳି ଆସିଥିଲା। ବଦଳରେ ଭାରତର କୋଭିସିଲ୍ଡ ଟିକା ପାଇଁ ଅନୁରୋଧ କରିଥିଲା ବାଂଲାଦେଶ। ଏବେ ଭାରତ ଭ୍ୟାକ୍ସିନ୍ ମୈତ୍ରୀ ଯୋଜନାରେ ବିଭିନ୍ନ ପଡ଼ୋଶୀ ଦେଶ ସମେତ ବାଂଲାଦେଶକୁ ମଧ୍ୟ ଟିକା ଯୋଗାଣ ଆରମ୍ଭ କରିଛି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମେ ପଡ଼ୋଶୀ ନୀତି ଅନୁସାରେ ବାଂଲାଦେଶକୁ ତାର ଚାହିଦା 3 କୋଟି ଟିକା ସହିତ ଉପହାର ଭାବରେ 20 ଲକ୍ଷ ଟିକା ମାଗଣା ଯୋଗାଇବାର ପ୍ରତିଶ୍ରୁତି ଦିଆଯାଇଛି। ମୋଦିଙ୍କ ସଫଳ କୂଟନୀତି ଆଗରେ ହାର ମାନିଛି ଜିନପିଙ୍ଗଙ୍କ କୁଟିଳ କୂଟନୀତି। ଏହା ଏବେ ହତାଶ କରିଛି ଚୀନକୁ। ଏଥିପାଇଁ ସିଧାସଳଖ ଚୀନ ମୋଦିଙ୍କ ସମେତ ଭାରତକୁ ଦୋଷ ଦେଇଛି। ତେବେ କେବଳ ବାଂଲାଦେଶ ନୁହେଁ, ବରଂ ଦକ୍ଷିଣ ଆମେରିକୀୟ ଦେଶ ବ୍ରାଜିଲ ମଧ୍ୟ ଚୀନ ଟିକାର କ୍ଲିନିକାଲ ଟ୍ରାଏଲରେ ଭାଗ ନେଇ ଶେଷକୁ ଭାରତର ଟିକା ଗ୍ରହଣ କରିଛି। ସୂଚନା ଅନୁସାରେ ଏବେ ସୁଦ୍ଧା ବିଶ୍ୱର ପ୍ରାୟ 100ଟି ଦେଶ ଭାରତକୁ ଟିକା ପାଇଁ ଅନୁରୋଧ କରିସାରିଲେଣି। ଏହା ହିଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଚୀନ ପାଇଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।